ଆମ ରାଜନଗରର ଗୌରବକ୍ରମରେ ଆଜିର ଅତିଥି ଅଛନ୍ତି, ଯିଏକି ସମସ୍ତଙ୍କର ପ୍ରିୟ ପାତ୍ର। ସେ ହେଉଛନ୍ତି ଅଶ୍ୱିନୀ ପାତ୍ର। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କ ବିଷୟରେ କିଛି ପଚାରି ଜାଣିବା, ତାଙ୍କ ଅନ୍ତରର କଥା ଏବଂ ଚିହ୍ନିବା ନିଆରା ବ୍ୟକ୍ତିତ୍ୱଙ୍କୁ। ଅଶ୍ୱିନୀ ଭାଇ ଆପଣଙ୍କୁ ନମସ୍କାର, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର ଦେବେନ୍ଦ୍ର ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଅଶ୍ୱିନୀ ଭାଇ। ଅଶ୍ୱିନୀ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଗାଁ କୋଉଠି? ମୋ ଗାଁ ହେଉଛି ଜଗତଜନନୀ ମା ମାଟିଆ ମଙ୍ଗଳାଙ୍କ ପୀଠ, ବାରଗାଁ, ଢୋଲମରା, ରାଜନଗର, କେନ୍ଦ୍ରାପଡ଼ା। ଆଚ୍ଛା ଅଶ୍ୱିନୀ ଭାଇ, ଆମେ ଜାଣିଛେ ଯେ ଆପଣ ଜଣେ ଭଲ ବ୍ୟକ୍ତିତ୍ୱ, ଆପଣ ଭଲ ଲେଖାଲେଖି କରନ୍ତି, କବିତା ଭଲ ରଚନା କରନ୍ତି, ତା ସହିତ ସମାଜସେବା କାର୍ଯ୍ୟରେ ମଧ୍ୟ ଆପଣ ନିୟୋଜିତ ଅଛନ୍ତି, ସମାଜସେବାରେ ନିଜକୁ ବ୍ରତୀ କରିଛନ୍ତି। ଆପଣଙ୍କର କିଛି ଲେଖା ମନେ ଅଛି ଏପର୍ଯ୍ୟନ୍ତ ଯାହା କିଛି ଲେଖିଛନ୍ତି, ହଁ ନିଶ୍ଚିନ୍ତ। ଟିକେ କହିବେ ଆମ ବନ୍ଧୁମାନେ ମଧ୍ୟ ଶୁଣିବେ, ଯେଉଁମାନେ ସବୁ ଜଡିତ ଅଛନ୍ତି ଆଇ ଲଭ୍ ରାଜନଗର ଗ୍ରୁପ ସହିତ? ହଁ, ସ୍ୱର୍ଗ କେଉଁଠି ଦେଖି ନାହିଁ ମୁଁ, ଶୁଣିଛି କୁଆଡ଼େ ସୁନ୍ଦର ଭାରି, ସବୁ ସୁଖ ସେଠି ମେରି ଥାଏ, ସେଠି ଝରୁ ଥାଏ ସଦା ଅମୃତ ବାରି। ଶୁଣା କଥାରେ ମୁଁ ପରଥି ଯାଇନି, ଅଙ୍ଗେଲି ଭା କଥା କହୁଛି ଶୁଣ, ମୋ ପାଖେ ଅଛି ଏମିତି ସ୍ୱର୍ଗ, ସେ ଅଟେ ମୋ ପ୍ରିୟ ରାଜନଗର। ବାହ, ଖୁବ ଚମତ୍କାର, ଖୁବ ଚମତ୍କାର। ଅଶ୍ୱିନ ଭାଇ, ଆପଣ ଆଉ ମଧ୍ୟ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ ରଖିଛନ୍ତି, ତ ଏ ସମାଜସେବା କ୍ଷେତ୍ରକୁ କାହିଁକି ମନ ବଳେଇଲେ ଏବଂ ସମାଜସେବା କରିବାକୁ କାହିଁ ଆପଣଙ୍କର ଇଚ୍ଛା ହେଲା? ନିଶ୍ଚିନ୍ତ ଭାବରେ କହି ରଖିମି ଦେବେନ୍ଦ୍ର ଭାଇ, ଜଣେ ଦୁଃଖୀ ହିଁ ଜାଣେ ଦୁଃଖର ଦରଦୀ, ଆଚ୍ଛା କାରଣ ମୁଁ ଜାଣିଛି ଜଣେ ଅଭାବ ପେଟର ଦୁଃଖ ମୁଁ ଜାଣିଛି। ସେଥିପାଇଁ ମୁଁ ଚିନ୍ତାଧାରା କଲି, ମୋର ଯେକୌଣସି ଯଦି ମୁଁ ବାଜ୍ୟ ଖର୍ଚ୍ଚ କରିଦଉଛି କି ମଦ ପିଇଦଉଛି କି କ'ଣ କରିଦଉଛି, ସେଟା ନ କରି କିଛି ଟଙ୍କାଟେ ଟଙ୍କାଟା ସଞ୍ଚିତ କରି ଯଦି ଜଣଙ୍କ ଦୁଃଖରେ ଛିଡ଼ାଇ ପାରୁଛି, ସେଇଟା ମୋ ପାଇଁ ବଡ଼ କଥା ହବ, କାରଣ ମୁଁ ନିଜେ ଦୁଃଖୀ, ମୁଁ ଦୁଃଖର ଦୁଃଖକୁ ବୁଝିପାରୁଛି। ଆଚ୍ଛା ସେଥିପାଇଁ ମୁଁ ଚିନ୍ତାଧାରା କଲି ଏଇ କିଛି ସମାଜର ଅବହେଳିତ ହେଉଥିବା ସମସ୍ତ ଯୁବପିଢ଼ିଙ୍କୁ ଏକତ୍ରିତ କରି ସମାଜସେବା କରିବା ପାଇଁ ନିଯୁକ୍ତି କଲି। ତୁଳସୀ କ୍ଷେତ୍ର ଅନୁଷ୍ଠାନ କରି ଆମେ ସଂଗଠନ ଚଲେଇଅଛୁ, ପ୍ରଭୁଙ୍କ ଆଶୀର୍ବାଦ ଆଉ କୃପାମୟରେ ଆମେ ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇ ଆମେ ସେବା କାର୍ଯ୍ୟ ସଂଗଠନକୁ। ନିଜକୁ ନିୟୋଜିତ କରିଛନ୍ତି। ଆଜ୍ଞା, ଆଚ୍ଛା, ସେ ରାଜନଗର ବାସୀଙ୍କ ପାଇଁ କ'ଣ କହିବେ? ରାଜନଗରଙ୍କ ବାସୀଙ୍କ ପାଇଁ ମୁଁ ଗୋଟିଏ କଥା କହିବି ଆଜ୍ଞା, ଆମେ ସମସ୍ତେ ମିଳିମିଶି ଏକତ୍ରିତ ହେବା, ଏକତ୍ରିତ ହେଇ ଆମେ ଏକ ବଡ ଅନୁଷ୍ଠାନ ରୂପରେ ପରିଚିତ ଦେବା, ରାଜନଗରକୁ ସମୃଦ୍ଧ କରିପାରିବା ଏବଂ ବିକାଶ ପଥରେ ଆଗେଇ ନେଇପାରିବା, ସମସ୍ତ ଯୁବଗୋଷ୍ଠୀମାନେ ଆଗେଇ ଆସିବା ଦରକାର, ସମସ୍ତେ ଏକ ମନୋଭାବ ନେଇକି ରାଜନଗର ବିକାଶ ପାଇଁ ଲଢିବା, ଏବଂ ଯେଉଁମାନେ ବି ଦୁଃଖୀ, ଦରିଦ୍ର, ଅସହାୟ, ଗରିବ ଲୋକମାନେ ସବୁ ଅଛନ୍ତି, ଆମେ ସାଧ୍ୟମତେ ଚେଷ୍ଟା କରିବା ସେମାନେ କେମିତି ତାଙ୍କ ମୁହଁରେ ହସ ଫୁଟିବ ସେପାଇଁ ପ୍ରୟାସ ନିହାତି ଭାବେ କରିବା। ମୋର ଗୋଟେ ମାନେ ଛୋଟବେଳୁ ଗୋଟେ ସ୍ୱପ୍ନ ଅଛି, ମାନେ ଆମ ରାଜନଗର ଯୋଉ ଆରାଧ୍ୟ ଦେବୀ ମା ମାଟିଆ ମଙ୍ଗଳା, ତାଙ୍କୁ ତାଙ୍କ ପୀଠକୁ ଶକ୍ତିପୀଠ ରୂପେ ପରିଚିତ କରିବା ପାଇଁ, ଯେ କି ଆମ ସମଗ୍ର କେନ୍ଦ୍ରାପଡ଼ାରେ ପରିଚିତ ହେବ ବୋଲି, ସେ କଥା ମୋର ଏଇଟା ଏଇଟା ମୋର ସ୍ୱପ୍ନ ଅଛି। ମୁଁ ସମଗ୍ର ରାଜନଗର ବାସୀଙ୍କୁ ବି ନିବେଦନ ପ୍ରାର୍ଥନା କରୁଛି, ମା ମାଟିଆ ମଙ୍ଗଳାଙ୍କ ପୀଠକୁ ଏକ ଶକ୍ତି ପୀଠ ରୂପେ ପରିଚିତ କଲେ ମୋ ଅନ୍ତରାତ୍ମା ଖୁସି ହେବ, ଏଇଟା ମୋର ବ୍ୟକ୍ତିଗତ କଥା ଆଜ୍ଞା। ନିହାତି ଏଇଟା ଆମ ସମସ୍ତ ରାଜନଗର ବାସୀ ମାନଙ୍କର ମଧ୍ୟ ଏ ଚେଷ୍ଟା ରହିବା ଦରକାର ଯେ ଯେପର୍ଯ୍ୟନ୍ତ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ଯେ କେମିତି ଅନ୍ୟ ଯେମିତି ପର୍ଯ୍ୟଟନ ସ୍ଥଳୀ ମାନଙ୍କର ବିକାଶ ହେଉଛି, ଆମର ଏହି ମା ମାଟିଆ ମଙ୍ଗଳା ପୀଠରେ ମଧ୍ୟ ବିକାଶ ହେବା ଜରୁରୀ। ଆପଣ ଜୀବନରେ କାହାକୁ ଆଦର୍ଶ ବୋଲି ମାନନ୍ତି ବା କାହାକୁ ଅନୁକରଣ କି ଅନୁସରଣ କରନ୍ତି, ସେଭଳି କିଛି ପ୍ରେରଣା ପ୍ରଦାନ ନିଶ୍ଚିନ୍ତ ଭାବରେ ସେମିତି ମାନସ ସାର୍, ମାନସ ରଞ୍ଜନ ମିଶ୍ରଙ୍କୁ ମୁଁ ଅନୁସରଣ କରେ, ଆମର ମାନସ ରଞ୍ଜନ ଦାସ, ଲିଟନ କୁମାର, ଲିଟନ ବଡ ଭାଇଙ୍କୁ, ସେମାନେ ତାଙ୍କୁ ବି ଅନୁସରଣ କରେ, ଆଉ ଆପଣ ଦେବେନ୍ଦ୍ର ଭାଇଙ୍କୁ, ଏମାନେ ଆପଣ ବାସ୍ତବରେ ମୋର ପ୍ରେରଣା, ମୁଁ ଆପଣମାନଙ୍କ ଠୁ ଅନେକ କିଛି ଶିଖିଛି, ଆଉ ଯାହା ବି କିଛି ଆଜି ମୁଁ ସମାଜରେ ସମାଜସେବା ହଉ କି କବିତା ଲେଖା ହଉ, ଏସବୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ନିଶ୍ଚିନ୍ତ ଭାବରେ ମୁଁ ମାଙ୍କ ପାଇଁ ଏକ ଛୋଟ କବିତା ବି ଅଛି ମୁଁ କହୁଛି ଆପଣଙ୍କୁ, ଆଜ୍ଞା ଯଦି ନିହାତି। ଟିକେ ଟାଇମ ଦେବେ। ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଦେବୀ ମା ମାଟିଆ ମଙ୍ଗଳା ଠାକୁରାଣୀ, ଓଡ଼ିଶାରେ ସବୁ ଶକ୍ତି ପୀଠେ ମଧ୍ୟ ତୁମକୁ ରଖନ୍ତି ପଣି, ସୁଦାୟ କରିବ ମା ମାଟିଆ ମଙ୍ଗଳା ଭକତ ମାନଙ୍କ ପାଇଁ, ଜଗତରେ ଯେତେ ଦୁଃଖ ଅଛି ଯାଉ ସଦା ଦୂର ହୋଇ। ମୋ ମାଙ୍କ ପ୍ରତି ଏତିକି ଭଲ ପାଇ ଅଛି, ମା ନିଶ୍ଚିନ୍ତ ଭାବରେ ମାଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ ଆଜ୍ଞା, ମାଙ୍କ ଆଶୀର୍ବାଦ ସବୁବେଳେ ଅଛି। ନିହାତି ନିହାତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଜଗତ ଜନନୀ ମା
ମାଟିଆ ମଙ୍ଗଳା ସମସ୍ତଙ୍କର ଦୁଃଖ ନାଶନ କରନ୍ତୁ, ଆପଣଙ୍କୁ ଏମିତି ହିଁ ଆଶୀର୍ବାଦ କରୁଥାନ୍ତୁ, ଆପଣଙ୍କ କଲମରୁ ଝରୁଥାଉ ଆହୁରି ସୁନ୍ଦର ସୁନ୍ଦର କବିତା ଏବଂ ସମାଜସେବା କ୍ଷେତ୍ରରେ ଏଇଭଳି ନିୟୋଜିତ ହେଇଥାନ୍ତୁ, ଆଉ ଦୁଃଖୀ ଦରିଦ୍ରଙ୍କ ମୁହଁରେ ଏମିତି ହସ ଫୁଟାଉଥାନ୍ତୁ। ଏତିକି ହିଁ ଶୁଭକାମନା କରିବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।